ଜିଲ୍ଲାର ନିଆଳି ହେଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଦେବୀ ନଦୀରେ ବନ୍ୟା ଆସିଲେ କେମିତି କ୍ଷୟକ୍ଷତି ହୁଏ ତାହା ଲୋକମାନେ ଅଙ୍ଗେ ନିଭାଇଛନ୍ତି। ନଜର ପକାନ୍ତୁ ଏହି ନଦୀବନ୍ଧ ଉପରେ। ବନ୍ଧ ସାରା ଆଣ୍ଠୁ ଆଣ୍ଠୁ ଖାଲ, ଆଉ ନିଆଳି ବ୍ଲକର ଗୁଣ୍ଡର ଗାଁ ନିକଟରେ ବାରମ୍ବାର ଖସୁଛି ମାଟି ଅତଡ଼ା। ନଦୀବନ୍ଧ ଦୁର୍ବଳ ହେବାରୁ ଗାଁ ମୁହାଁ ଦେବୀ ନଦୀ, ତେଣୁ ଭୟରେ ଗ୍ରାମବାସୀ ସରକାରୀ ଅଧିକାରୀଙ୍କୁ ବାରମ୍ବାର ସମସ୍ୟା ଜଣାଇଲେ ମଧ୍ୟ ସେ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଳ ସମ୍ପଦ ବିଭାଗର ଯାହା କହିବା କଥା କହୁଛନ୍ତି, ଲୋକ ଭୟ ଭିତରେ ଆଖପାଖରେ ଲୋକ ରହୁନାହାନ୍ତି, ସଦାବେଳେ ନଈ ବନ୍ଧରେ ବୁଲିକି ଅତଡ଼ା ଆଉ ବନ୍ଧ ସବୁ ଦେଖୁଛନ୍ତି। ବନ୍ଧ ଦେହରୁ ବି କିଛି ମାନେ ଖସିଛି ଏ ବର୍ଷ, ତାପରେ ନଈ ଅତଡ଼ା ତ ଖସିଛି ଏଭଳି ଭାବରେ ଯେ ଆପଣ ଦେଖିଲେ ବି ମାନେ ସମ୍ଭାଳି ପାରିବେନି। କିନ୍ତୁ SDO JEE ଆଉ ଆପଣଙ୍କର ସମସ୍ତେ ଷ୍ଟାଫ୍ ଯେତେ ଅଛନ୍ତି ସମସ୍ତେ ଆସୁଛନ୍ତି, କିନ୍ତୁ ଦେଖୁଛନ୍ତି, କିନ୍ତୁ ତାର ପ୍ରତିକାର କିଛି କରୁନାହାନ୍ତି। ସବୁ ବର୍ଷ ଆମେ ଏମିତି କହି ଚାଲିଛୁ, ସେମାନେ ଦେଖି ଚାଲିଛନ୍ତି। ନଈ ଆସି ନାଗିଗଲା ରାସ୍ତାକୁ ଖାଇ ଖାଇ ଖାଉଛେ। ଜିଆଇ ବାବୁଙ୍କୁ କହିଲୁ, ଜିଆଇ ବାବୁ ମୋ ପୁଅ କଥା ଶୁଣିଲେନି, କହିଲେ ହଁ ସବୁ କାମ ହେଇଯିବ, ସବୁ କାମ ହେଇଯିବ ବୋଲି କାମ ଫାମ କିଛି ନାହିଁ। ସେଇଠି ଚାରି ଦୁଇ ତିନି ପିସ୍ କାମ କରିଦେଇ ଚାଲିଗଲେ। ମାଟି ଅତଡ଼ା ଖୋଚ ଆମେ ଆସିକରି ବହୁଛୁ ରାସ୍ତାରେ, ରାତିରେ ଶୋଉନାହୁଁ। କୂଳ ଜାଗା ତ ଖାଇଲେ କେଉଁଠି ନ ଖାଇଛି ଯେ, ଆମର ଘର ଆଗରୁ ତ ମୋର ଘର ଆଗରୁ ତ ତିନି ଚାରି ଜାଗା ପଡ଼ିଗଲା, ନା ଟୋଟାଲରେ ଆସୁନାହାନ୍ତି। ତେବେ ଗତବର୍ଷ ଦେବୀ ନଦୀ ବନ୍ଧ ସୁଦୃଢ଼ୀକରଣ ନାଁରେ ଜଳସମ୍ପଦ ବିଭାଗ ଖର୍ଚ୍ଚ କରିଛି କୋଟି କୋଟି ଟଙ୍କା। ଦେବୀ ନଦୀ ବନ୍ଧର ପାରିମଳଠାରୁ କଣ୍ଟିଶାଳ ପର୍ଯ୍ୟନ୍ତ ହୋଇଥିବା ପଥର ପ୍ୟାକିଂ ବନ୍ୟା ନ ଆସିବା ପୂର୍ବରୁ ଲଗାଣ ବର୍ଷାରେ ଧସି ଯାଇଛି। ନିମ୍ନମାନର କାମ ପାଇଁ ଏହା ଧସି ଯାଇଥିବା ଅଭିଯୋଗ ହୋଇଛି। ତେବେ ଠିକାଦାର ଓ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ମିଳିଭଗତରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ସେଭଳି ପ୍ରଶାସନ କାମରେ ବିଳମ୍ବ କରୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବହୁତ ଖାଇଗଲାଣି, ବର୍ତ୍ତମାନ ନଈ ବନ୍ଧରେ ଅଛୁ, ନଈ କେତେବେଳେ ଖାଇବ ଘରକୁ ଯାଉନୁ, ଏ ବନ୍ଧରେ ପଲାକରି ପଡ଼ିଛୁ। କହୁଛୁ ତାକୁ ଯାହା କରିବୁ, ସିଏ ଆମକୁ ଦେଶାନ୍ତର ନେଇ ଯାଇଛି। ଦେଲେ କହିଲେ ଆମେ କରିଦେବୁ, ଫେରେ ନା କଲେ ନେଇ ଆମେ ଯେଉଁଠି ଏବେ ଆମେ ଘର କରିଛୁ ସେଠି ଯଦି ସେମାନେ ଗୋଟେ ଦିନ ରହିବେ, ଗୋଟେ ରାତି ରହିବେ, ତାହେଲେ ସେମାନେ ଅନୁଭବ କରିପାରିବେ। ଆପଣ ବିଶ୍ୱାସ କରିବେ ରାତିରେ ଶୋଇପାରୁନାହୁଁ, କାରଣ ଅତଡ଼ା ବାରମ୍ବାର ଖସି ଚାଲିଛି। ଏମିତି ପ୍ରତିବର୍ଷ ମାନେ ସେମାନଙ୍କୁ କମ୍ପ୍ଲେନ୍ କଲା ପରେ ବି କେହି ଶୁଣୁନାହାନ୍ତି। ଆମକୁ ଦରକାର ହେଉଛି ପାଖାପାଖି କଣଶାଳ ମୁଣ୍ଡ ଠାରୁ ଏପଟେ ଆମ ଗାଁ ପର୍ଯ୍ୟନ୍ତ ଟୋଟାଲ ପଥର ବ୍ୟାରେଜ କିମ୍ବା ଆମର ପଥର ମାନେ ପ୍ୟାକ୍ କରିବା ପାଇଁ, ନଚେତ ଟୋଟାଲ ଏ ଜନବସତି ଭୁଶୁଡ଼ି ଯିବ। ତେବେ ଦେବୀରେ ବନ୍ୟା ସମୟରେ ବନ୍ଧ ଭାଙ୍ଗିଲେ ନିଆଳି ବ୍ଲକର 15 ଗ୍ରାମ ପଞ୍ଚାୟତର ପ୍ରାୟ 60,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ନଦୀବନ୍ଧ ଜଲ୍ଦି ମରାମତି କରିବାର ଆବଶ୍ୟକତା ରହିଛି। ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।